ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସାଇଲି। ମୁଁ ଆପଣଙ୍କୁ ଆମ ଜାଗାରେ ପୁରେଇଦେବା। ସେ ବର୍ତ୍ତମାନ ପଶୁନାହାନ୍ତିନି, ଆମେ ତାଙ୍କୁ ଗୋଡ଼େଇକି ପୁରେଇ ଦେଉଛୁ। ଲେଟ୍ ହେଉଛି, ମାଡ଼ଗୋଳ। ଦେଖନ୍ତୁ, ଏ ଯେଉଁ ପାରାଟା ଉପରେ ବସିଛି, ସେ ଆମର ପାରାଙ୍କରୁ ଛୁଆ ଫୁଟିଛି। ପୁରା ପିଓର ହ୍ୱାଇଟ୍ ପାରାଟା। ଆମେ ତା ଦେହରେ କିଛି ସ୍କାଇ କଲର୍ ଦେଇ ଦେଉଛୁ। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ହ୍ୱାଇଟ୍ କି ସ୍କାଇ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ ସଉକ କରନ୍ତୁ। ପାରା ପେଟିର ଆଗ ପଟଟେ ଦେଖନ୍ତୁ। ସେ ଏବେ ପେଟି ଭିତରକୁ ଯିବା ପାଇଁକା ପଳେଇ ଆସିଲେଣି। ଦିନ ସାରା ବାହାରେ ବୁଲୁଛନ୍ତି, ସକାଳୁ ବୁଲୁଛନ୍ତି ବାହାରେ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ହେଇ ଆସିଲାଣି। ପାରା କ'ଣ, ବତକ, ପାରା, କୁକୁଡ଼ା ସବୁ ପେଟି ମୁହାଁ ହେଲେଣି। ଆଉ କେହି ବାହାରେ ବୁଲିବା ପାଇଁ ତାଙ୍କର ତ ଏମିତିରେ ବି ରାଜି ନାହାନ୍ତି। ଧୀରେ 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 ସେ ପେଟି ଭିତରକୁ ପଶି ଚାଲିଛନ୍ତି। ଦେଖନ୍ତୁ ପାରାମାନେ, ଦେଖନ୍ତୁ। ଆଉ ପଛରେ ବି ଯେଉଁ ବାଛୁରୀଟେ ଦେଖିପାରୁଛନ୍ତି, ସେ ଆମରି ବାଛୁରୀ, ଆମରି ଘର ପଛରେ ଚରୁଛନ୍ତି ବିଲରେ। କିଛି ନାହିଁ, ଆମର ଦେଶୀ ବାଛୁରୀ। ଆଜିକା ଡେଟ୍ରେ ବିଦେଶୀ ଗାଈ ଥିବା ଅବସ୍ଥାରେ ଆମର ଦେଶୀ ବାଛୁରୀ। ଆଗକୁ ବି ଦେଖିବେ, ସଉକ କରିବେ, ବାଛୁରୀ ବି ସଉକ କରିବେ। ଦେଶୀ ବାଛୁରୀ ଦେଶୀ ହିସାବରେ ଘାସ ଖାଉଛନ୍ତି, ବିଲ ଘାସ ଖାଉଛନ୍ତି, ପାଣି ଟିକେ ପିଉଛନ୍ତି, ହାଲକା କୁଣ୍ଡା ଖାଉଛନ୍ତି, ବାସ୍। ଦାନା ନାହିଁ, କିଛି ନାହିଁ। ନର୍ମାଲି ଆମର ଟ୍ରେଡ଼ିସନାଲ୍ ଅନୁସାରେ ରହୁଛନ୍ତି। ଚେକ୍ କରନ୍ତୁ, ପେଟି ଭିତରେ ବି ପାରାମାନେ ଚେକ୍ କରନ୍ତୁ। ପାରାମାନେ ନିଜ ନିଜ ପେଟି, ମାନେ ଛୁଆ ଫୁଟେଇ ସାରିଲା ପରେ ପେଟି ସିଲେକ୍ଟ କରି ସାରିଲେଣି। ଦେଖନ୍ତୁ, ଚେକ୍ କରନ୍ତୁ। ଏଇ ଯେଉଁ ପାରାଟା ରେଡ଼୍ କଲର୍ର ଦେଖାଯାଉଛି, ଏ ପାରାଟାକୁ ଆମେ ଆକ୍ଚୁଆଲି କଲର୍ ଦେଇଛୁ। ରେଡ଼୍ କଲର୍ର ପାରା ଏମିତିରେ ବି ନାହାନ୍ତି, ତାକୁ ଆମେ କଲର୍ ଦେଇଛୁ। ଦେଖନ୍ତୁ, ଆପଣଙ୍କୁ କହୁଥିଲି ଦେଶୀ ବାଛୁରୀ, ଆପଣ ନିଜେ ବି ସଉକ କରନ୍ତୁ। ଦେଶୀ ବାଛୁରୀ, ଏ ବାଛୁରୀ ଦୁଇଟାଙ୍କ ନାଁ ଆମେ ବାଇଣୀ ପାଗଳି ଦେଇଛୁ। ସେ ହ୍ୱାଇଟ୍ କଲର୍ ବାଛୁରୀ ଆଉ କଳା କସରା ବାଛୁରୀ ଦୁଇଟାଙ୍କ ଆମରି। ଦେଖନ୍ତୁ, ସଉକ କରନ୍ତୁ, ବାଛୁରୀ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ଟିକେ ସଉକ କରନ୍ତୁ। ଯିବେ ବର୍ତ୍ତମାନ, ବନ୍ଧା ହେବେ, ପାଣି ପିଇବେ, ଆଉ କୁଣ୍ଡା ତୋରାଣି ପିଇବେ। ପାଣି କ'ଣ, କୁଣ୍ଡା ତୋରାଣି ପିଇବେ। ଖରାବେଳେ ଟିକେ ପାଣି ପିଉଛନ୍ତି, ସନ୍ଧ୍ୟାବେଳକୁ କୁଣ୍ଡା ତୋରାଣି ପିଉଛନ୍ତି ତାଙ୍କର। ସିଏ ଗଲା ବାଇଣୀ, ଏବେ ଦେଖନ୍ତୁ ପାଗଳି। ଦୁଇ ଜଣ ଆମ ଯାକ ଆମର ଦେଶୀ ବାଛୁରୀ। ଆପଣମାନେ ବି ଦେଖନ୍ତୁ, ଯଦି କିଛି ଅଲଗା ଥିବ ଆପଣମାନେ କମେଣ୍ଟରେ ବି ଆପଣ ଆମକୁ ଜଣାଇ ପାରିବେ, କିଛି ଅସୁବିଧା। ଆଜିକା ଡେଟ୍ରେ ବିଦେଶୀ ଥିବା ଅବସ୍ଥାରେ ଦେଶୀକି ଟିକେ ମାନେ ଏନକରେଜ୍ କରା। ଆମ ଦେଶୀ ବାଛୁରୀ, ଆମରି ଏରିଆର ବାଛୁରୀ, ଆମରି ଏରିଆର ଗାଈ, ଏବେ ତ ଆଉ ନାହାନ୍ତି, ଲୋପ ପାଇଗଲେଣି। ଫିର୍ ବି ଚେକ୍ କରନ୍ତୁ। ବିଲରେ ବୁଲୁଛି ଆମର କୁକୁର। ଦେଖନ୍ତୁ, ଆପଣମାନେ ଚେକ୍ କରନ୍ତୁ। ଟୁମୁ ତା ନା, ମେଲ୍ କୁକୁରଟେ, ହେଇଗଲାଣି 8-9 ବର୍ଷ ପ୍ଲସ୍ ହେଇଗଲାଣି ତାକୁ। ଦେଖନ୍ତୁ ଟୁମୁ, ଆପଣମାନେ ନିଜେ ଚେକ୍ କରନ୍ତୁ କେମିତି କୁକୁରର ଲୁକିଂ ବି ଅଛି। ଷ୍ଟଡ୍ ସର୍ଭିସ୍ ବି ଦିଆହେଉଛି। ଯେଉଁ ଭାଇମାନେ ଆସିବେ, ସବସ୍କ୍ରାଇବର ଭାଇମାନେ, ଷ୍ଟଡ୍ ସର୍ଭିସ୍ ଆରାମସେ କରିପାରିବେ। ଏ ଚେକ୍ କରନ୍ତୁ, ଇଏ ଆମର ଗୋଟେ ମସ୍କିବି ଡଗ୍, ଇଏ ବି ବହୁତ ଭଲ ଉଡ଼ିପାରେ। ଦେଖନ୍ତୁ କେମିତି ଉଡ଼ୁଛି, ବାସ୍ ଉଡ଼ିକିନି ତାର ପଳେଇଗଲା। ଏବେ ଆମେ ଦେଖିବା ଆମର ଗୋଟେ ଛୋଟ ଛୁଆଟେ ରେସ୍କ୍ୟୁ କରାହେଇଥିଲା। ଗୋଟେ ଭାଇ ଆଣିକିନି ଆମକୁ ଦେଇଥିଲେ, ଗଛରୁ ଗଳି ପଡ଼ିଥିଲା। କ'ଣ କେଉଁ ଛୁଆ ଆମେ ତ ଜାଣିପାରୁନୁ। ଯଦି ଆପଣମାନେ ଚିହ୍ନିଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ ଇଏ କେଉଁ ଛୁଆ। ଆମର ତ ଆଇଡ଼ିଆ ନାହିଁ, ଫିର୍ ବି ଆମେ ଆକୁ ଚୁଡ଼ା, ଛତୁଆ, ଭାତ ଏମିତି ଦେଇକିନି ରଖିଛୁ। ସେ ଯେଉଁ କୁକୁର ବୋଲୁଥିଲା ସେଠି, ସେଇ କୁକୁର ଦେଖନ୍ତୁ ଟୁମୁ। ସବୁ କରନ୍ତୁ, କୁକୁର କେମିତି ଲୁକିଂ ଦେଖାଯାଉଛି, ଗୋଲ୍ଡେନ୍ କଲର୍ର କୁକୁର। ଏବେ ଆମେ ଆମ କୁକୁଡ଼ା ଉଷୁମରେ ବସିଥିଲା, ଆମେ ତା ଅଣ୍ଡା ଚେକ୍ କରିଦେବା। ଅଣ୍ଡା ଆଗ ପଛ ହେଇକିନି ବସିଛି। ସବୁ ସେମ୍ ଟାଇମ୍ରେ ତ ଛୁଆ ଫୁଟିବେନି, ସେଥିପାଇଁକା ଚେକ୍ କରିଦେବା। ଦେଖନ୍ତୁ, ବ୍ଲଡ଼ ସେଲ୍ସ ହେଇଯାଇଛି ଏ ଅଣ୍ଡାରେ। ଏ ଅଣ୍ଡାରେ ଅଲରେଡ଼ି ଛୁଆ ବନିଯାଇଛି। ଏ ଅଣ୍ଡା ଆଗ ଅଣ୍ଡା, ଏ ଯେଉଁ ସେକେଣ୍ଡ ଅଣ୍ଡା ତା ପୂର୍ବରୁ ବସିଛି, ବହୁତ ଛୁଆ ବନିଯାଇଛି। ଦେଖନ୍ତୁ, ତା ଭିତରେ ଛୁଆ ମୁଭିଂ କରୁଛି, କଳାଟା ହଲ ହଲ ହେଉଛି, ଆପଣମାନେ ଦେଖିପାରୁଥିବେ କ୍ଲିଅର୍ ସେ। ଦେଖନ୍ତୁ, ମୁଁ ମୋବାଇଲ କ୍ୟାମେରା ବୁଲେଇକିନି ବି ଦେଖାଉଛି। ଏ ଦେଖନ୍ତୁ, ତା ହାର୍ଟବିଟ୍ ହଲ ହଲ ହେଉଛି, ଧକ ଧକ ହେଉଛି, ହାର୍ଟବିଟ୍ ହଲ ହଲ ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖିବା, ଆଉ ଗୋଟେ ଅଣ୍ଡା ଚେକ୍ କରିବା। ଏ ଦୁଇଟା ତ କୁକୁଡ଼ା ଅଣ୍ଡା ଥିଲା, ଇଏ ବି କୁକୁଡ଼ା ଅଣ୍ଡା। ଆପଣମାନେ ଚେକ୍ କରନ୍ତୁ, ଇଏ ବି ବନିଗଲାଣି, ଫୁଟିବାକୁ ଆଉ ଅଳ୍ପ ଦିନ ବାକି ଅଛି। 12-15 ଦିନର ଛୁଆ ହେଇଯିବ ବୋଧହୁଏ, ଅଣ୍ଡା ଭିତରେ ଯେତିକି ଗ୍ରୋଥ୍ ଜଣାଯାଉଛି। ଫିର୍ ବି ଆପଣମାନେ ଚେକ୍ କରନ୍ତୁ। ଇଏ ବି ଗୋଟେ କୁକୁଡ଼ା ଅଣ୍ଡା, ଆର ବି ଗ୍ରୋଥ୍ ଭଲ ଅଛି। ଏପର୍ଯ୍ୟନ୍ତ କାହିଁ ଅନଫର୍ଟାଇଲ୍ ଅଣ୍ଡା ତ ଦେଖିନି। ଯେତିକି ଚେକ୍ କଲିଣି, 5-6ଟା ଅଣ୍ଡା ଚେକ୍ କଲିଣି, ସବୁ ଫର୍ଟାଇଲ୍ ଅଣ୍ଡା। ଆପଣମାନେ ଚେକ୍ କରନ୍ତୁ ଆଉ ଦେଖନ୍ତୁ। ଇଏ ବି ଛୁଆ ବନିଯାଇଛି, ଆଉ ବହୁତ କମ୍ ଦିନରେ ଏ ଛୁଆ ବି ଫୁଟିଯିବ। ଚେକ୍ କରିକି ଦେଖନ୍ତୁ, ସବୁ କରନ୍ତୁ। ଅଣ୍ଡା ଚେକ୍ ବି ଦେଖନ୍ତୁ। ଖାଲି କୁକୁଡ଼ା କତିରେ ଏମିତି ବସେଇ ଦେଲେ କୁକୁଡ଼ା 21 ଦିନ ପର୍ଯ୍ୟନ୍ତ ଖରାପ ଅଣ୍ଡା ଧରିକିନି ବସିବ, ଆମେ ଜାଣିବା କେମିତି? ଚେକ୍ କଲେ ତ ଜାଣିବା। ବାସ୍, ମୋବାଇଲ ଲାଇଟ୍ ମାରି ଅଣ୍ଡାକୁ ଚେକ୍ କଲେ ଅଣ୍ଡା ଭିତରେ ଛୁଆ ଅଛି କି ନାହିଁ ଅଟୋମେଟିକ୍ ଜଣାଯିବ। ଏମିତି କିଛି ରକେଟ୍ ସାଇନ୍ସ ନୁହଁ, ଆ ଭିତରେ ଜାଣିବାରେ କିଛି ନାହିଁ। ବ୍ଲଡ଼ ସେଲ୍ସ ବି ଅଣ୍ଡା ଭିତରେ ଦେଖାଯାଉଛି, ଆପଣମାନେ ନିଜେ ଚେକ୍ କରିକି ଦେଖିପାରୁଥିବେ। ଏଇଟା ବତକ ଅଣ୍ଡା, ଆପଣମାନେ ଦେଖନ୍ତୁ। ସେ କୁକୁଡ଼ା ଅଣ୍ଡା ଥିଲା, ଇଏ ବତକ ଅଣ୍ଡା। ଆ ଦେହରେ ବି ଛୁଆ ବନିଯାଇଛି। ବ୍ଲଡ଼ ସେଲ୍ସ ବି ଦେଖିପାରୁଥିବେ, ରକ୍ତ ଶିରା ଯେଉଁଟା କହୁଛନ୍ତି ଆମର ଓଡ଼ିଆରେ, ସେ ବି ବନିଯାଇଛି। ଆଉ ଗୋଟେ ବତକ ଅଣ୍ଡା ଚେକ୍ କରିବା। ଗୋଟେ କୁକୁଡ଼ା କତିରେ ବତକ ଅଣ୍ଡା, କୁକୁଡ଼ା ଅଣ୍ଡା ସବୁ ମିଶା ହେଇକିନି ବସା ହେଇଛି। ତେଣିକି ଛୁଆ ଫୁଟିଲେ, ତେଣିକି ଛୁଆ ଯାହା ହବ ତାକୁ ଅଲଗା ଆଡ଼େ ସିଫ୍ଟ କରି ନେଇଯିବା। 3ଟା କୁକୁଡ଼ା ଆମର ବସିଛି, ଆଗ ପଛ କରିକିନି ଛୁଆ ଫୁଟିଲେ ଏପଟ ସେପଟ କରିକି 3ଟା କୁକୁଡ଼ା କତିରେ ଆଡ଼ଜଷ୍ଟ କରିଦେବା। ବର୍ତ୍ତମାନ ଭିଡ଼ିଓ ଆମର ଆଜିର ଆଜି ପାଇଁକା ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।